ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆଠାରେ ରେଳ ଧାରଣା ପାରି ହେଉଥିବା ଏକ କଂକ୍ରିଟ୍ ମିକ୍ସଚର ମେସିନ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ବୁଧବାର ସକାଳେ 8:30 ସମୟରେ ଚେନ୍ନାଇରୁ ହାଉଡ଼ା ଅଭିମୁଖେ ଯାଉଥିବା କରମଣ୍ଡଳ ଟ୍ରେନ୍ ସହିତ ଏହି ଦୁର୍ଘଟଣା ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବାଲେଶ୍ୱର ସହରର ଲକ୍ଷ୍ମୀନାରାୟଣ ମନ୍ଦିର ପାର୍ଶ୍ୱ ଦେଇ ଆଳୁପୁରରୁ ସରସ୍ୱତୀପୁର ଅଭିମୁଖେ ଯାଇଥିବା ରାସ୍ତାରେ ରେଳ ଧାରଣାରେ କୌଣସି ଲେବଲ୍ କ୍ରସିଂ ନଥିଲେ ମଧ୍ୟ ଲୋକେ ସେହି ରାସ୍ତା ଦେଇ ଯାତାୟତ କରିଥାନ୍ତି। ବୁଧବାର ସକାଳେ କିଛି ଲୋକ ତାମୁଳିଆ ଗ୍ରାମରୁ ଏକ କଂକ୍ରିଟ୍ ମିକ୍ସଚର ମେସିନ୍ ନେଇ ରେଳ ଧାରଣା ପାରି କରୁଥିବା ସମୟରେ ଟ୍ରେନ୍ ଆସିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଦୋକାନୀ ରେଳ ଧାରଣା ପାରି ହେବାକୁ ମନା କରିଥିଲେ ବି କେହି କିଛି ଶୁଣିବା ପୂର୍ବରୁ ଦ୍ରୁତଗତିରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ପହଞ୍ଚି ଯାଇଥିଲା। ଟ୍ରେନ୍କୁ ଦେଖି ଲୋକେ ମିକ୍ସଚର ମେସିନ୍ ରେଳ ଧାରଣା ଉପରେ ଛାଡ଼ି ପଳାଇ ଯାଇଥିଲେ। ଟ୍ରେନ୍ ମିକ୍ସଚର ମେସିନ୍କୁ ଧକ୍କା ଦେବା ଫଳରେ ମେସିନ୍ଟି ଭାଙ୍ଗିରୁଜି ଯାଇ କିଛି ଦୂରକୁ ଛିଟିକି ପଡ଼ିଥିଲା। ଖବର ପାଇ RPF ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମେସିନ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛି।